ମୁଁ ମନୋଜ ଯେତେବେଳେ କଲେଜରେ ପଢ଼ୁଥିଲି ମୋର ବିନୋଦ ସହିତ ଦେଖା ହେଇଥିଲା। ଆଉ ସେବେଠୁ ଆମେ ଦୁଇ ଜଣ ଗୋଟିଏ ଭଲ ସାଙ୍ଗ ହୋଇଯାଇଥିଲୁ। ବିନୋଦ ଏବେ ନିଜର ବିଜନେସ୍ ସମ୍ଭାଳୁଛି। ଏଇ କିଛି ଦିନ ହେବ ବିନୋଦର ବାହାଘର ହୋଇଛି। ବିନୋଦର ସ୍ତ୍ରୀ ଯିଏକି ମୋର ଭାଉଜ ଦେଖିବାକୁ ବହୁତ ସୁନ୍ଦର, କ୍ଷୀର ମଲେଇ ଭଳି ଏକଦମ ଗୋରା ଚକଚକ ବଦନ, ହାଇଟ୍ 5 ଫୁଟ 3 ଇଞ୍ଚ, ପାଖାପାଖି ଦୁଧ 2ଟା 34 ସାଇଜର, ପୁରା ଗୋଲାକାର, କେଉଁ ଟୋକାଙ୍କର ବି ମନ ମୋହି ନେବ। କିଏ ବି ଏମିତି ଯୌବନକୁ ଦେଖି ଗେହିବାକୁ ଇଚ୍ଛା ନ କରିବ। ମୁଁ ବି ଭାଉଜର ପ୍ରେମରେ ପଡ଼ି ତାକୁ ଗେହିବା ପାଇଁ ସୁଯୋଗ ଖୋଜୁଥିଲି। ଗୋଟିଏ ଦିନ ବିନୋଦର ସ୍ତ୍ରୀ ଆମ ଘରକୁ ଆସିଛି। ମୁଁ ଘରେ ଏକୁଟିଆ ଥାଏ। ପ୍ରଥମେ ତ ଭାଉଜକୁ ଆଖିରେ ଦେଖି ମୁଁ ବିଶ୍ୱାସ କରିପାରିଲିନି। ତାପରେ ଭାଉଜ ମୋ ବୋଉ ବିଷୟରେ ପଚାରିଲେ ତ ମୁଁ କହିଦେଲି ମମି ବାବା 2-3 ଦିନ ହେବ ଟିକେ ବାହାରକୁ ଯାଇଛନ୍ତି କୌଣସି କାମରେ। ମୁଁ ତାପରେ କିଛି ସମୟ ଘରେ ବସିବାକୁ କହିଲି। ସେ ମନା କରିଥିଲା, କିନ୍ତୁ ମୁଁ ବାଧ୍ୟ କରିବାରୁ ସେ ରହିଲା। ମୁଁ ବି ତାକୁ ପାଇ ବହୁତ ଖୁସି ଥିଲି। ଏମିତି ବି ସେକ୍ସି ଭାଉଜକୁ ପାଇ କାହାର ବି ମନ ଖୁସି ନ ହେବ। ମୁଁ ତା ସହିତ ସମୟ ବିତାଇବା ପାଇଁ ସୁଯୋଗ ପାଇଗଲି। ମୁଁ ଭାଉଜକୁ ବସେଇ ତା ପାଇଁ ଗୋଟେ ସ୍ପେଶାଲ ଚାହା ବନେଇ ଆଣିଲି। ଆଉ ଭାଉଜକୁ ଦେଲି ଯେ ମନା କରିବା ସତ୍ତ୍ୱେ ବି ପିଇଲେ। କିଛି ସମୟ କଥାବାର୍ତ୍ତାରେ ମୁଁ ଭାଉଜକୁ ମଜାରେ ତାକୁ ପଚାରିଲି, ଆଉ ଭାଉଜ ତମ ହାଲଚାଲ କେମିତି ଅଛି? ବିନୋଦ ରାତିରେ ବେଶୀ ହଇରାଣ କରୁନି ତ? ଭାଉଜ କିଛି କହିଲେନି। ମୁଁ ଭାବିଲି ମୁଁ କିଛି ଭୁଲ ପଚାରିଦେଲି। ଆଉ ଭାଉଜକୁ ସରି ବି କହିଦେଲି। ଭାଉଜ କହିଲେ ସରି କହିବା କିଛି ଦରକାର ନାହିଁ, ମୁଁ ଆଉ କେବେ ଆସିବି, ମୁଁ ଏବେ ଯାଉଛି। ଭାଉଜର ଏଇ 2 ପଦ କଥାରେ ମୋ ମନ ଭିତରେ ତାଙ୍କ ପ୍ରତି ଥିବା ସେକ୍ସ କରିବାର ଜ୍ୱାଳାକୁ ଆହୁରି ବଢ଼ାଇ ଦେଲା। ପୁଣି ମୁଁ ଖୁସିରେ ଯାଇ ବାଥରୁମ୍ରେ ଭାଉଜଙ୍କ ନାଁରେ ଆଉ ଭାଉଜଙ୍କ ଫେସ୍କୁ ମୋ ଆଖି ସାମ୍ନାରେ ରଖି ହଲେଇ ଦେଇ ଆସିଲି। ପୁଣି ତା ପରଦିନ ମୁଁ ଭାଉଜକୁ ମୋ କବାଟ ପାଖରେ ଦେଖି ନିଜକୁ ବିଶ୍ୱାସ କରିପାରିଲିନି। ତାପରେ ଭାଉଜ କହିଲେ, କ'ଣ ଏମିତି ଦେଖୁଥିବ ନା ଘରକୁ ଡାକି ଚା ପିଆଇବ? ମୁଁ ବି ଖୁସିରେ ଭାଉଜକୁ ଡାକି ଘରେ ବସେଇଲି ଓ ଚା ପିଆଇଲି। ଆମେ 2 ଜଣ କିଛି ସମୟ କଥାବାର୍ତ୍ତା ହେଲୁ। କିଛି ସମୟର କଥାବାର୍ତ୍ତା ଭିତରେ ଭାଉଜ ଟିକେ ଦୁଃଖୀ ହୋଇ କହିଲେ, ମନୋଜ ତମ ସାଙ୍ଗ ବିନୋଦ ବହୁତ ଭଲ, କିନ୍ତୁ ଖାଲି ଭଲ ହେଲେ ଚଳିବନି, ଗୋଟିଏ ସ୍ତ୍ରୀକୁ ଖୁସି କରିବା ପାଇଁ ଆଉ କିଛି ବି ଦରକାର ହୁଏ। ମୁଁ ଭାଉଜକୁ ସାନ୍ତ୍ୱନା ଦେଇ କହିଲି, ମୋତେ ଟିକେ ଖୋଲିକି କହିଲେ ଟିକେ ଭଲ ହୁଅନ୍ତା। ଯଦି ମୁଁ ତୁମର କିଛି ସାହାଯ୍ୟ କରିପାରିବି। ଭାଉଜ କହିଲେ, ବିନୋଦ ସହିତ ମୁଁ ମୋର କାମର ଜ୍ୱାଳାକୁ ପୂର୍ଣ୍ଣ କରିପାରୁନି। ମୁଁ ଯେତେବେଳେ ଗରମ ହୋଇଯାଉଛି ସେତେବେଳେ ସେ ଥଣ୍ଡା ହୋଇଯାଉଛନ୍ତି। ଯଦି ଗୋଟେ ଥର ତାଙ୍କର ବୀଜ ବାହାରି ଯାଉଛି ସେ ହାଲିଆ ହୋଇ ଶୋଇପଡ଼ୁଛନ୍ତି। ମୁଁ ଖାଲି ଏପଟ ସେପଟ ଛଟପଟ ହେଉଛି। ଏମିତି ଯବାନ ଥାଇ କ'ଣ ଲାଭ, ଯାହା ଗୋଟେ ନାରୀକି ସୁଖ ନ ଦେଇପାରିବ। ମୌକା ବି ଭଲ ଥିଲା। ମୁଁ ଭାଉଜକୁ କହିଦେଲି, କିଛି କଥା ନାହିଁ, ମୁଁ ଅଛି ନା। ଏମିତି କହି ମୁଁ ଭାଉଜକୁ ବୁଝେଇଦେଲି। ଆଉ ଧୀରେ ଧୀରେ ମୋର ଗୋଟେ ହାତ ନେଇ ତାଙ୍କ ଦୁଧ ଉପରେ ରଖିଲି। ଭାଉଜ କିଛି କହିଲେ ନାହିଁ। ମୁଁ କହିଲି, ବିନୋଦକୁ ଏତେ ସୁନ୍ଦର ସେକ୍ସି ଯୌବନର ସ୍ତ୍ରୀ ପାଇ ଯଦି ତା ବାଣ୍ଡ ଠିଆ ନ ହେଉଛି, ତାହେଲେ ସେମିତି ବାଣ୍ଡକୁ କାଟିକି ଦେବା ଉଚିତ। ଏତିକି କହି ମୁଁ ମୋ ହାତକୁ ଭାଉଜର ବ୍ଲାଉଜ ଭିତରେ ପୁରେଇ ଦେଲି। ଆଉ ଭାଉଜ ଦେହରେ ଶିହରଣ ଖେଳିଗଲା। ମୁଁ କହିଲି, ଭାଉଜ ତମ ଯୌବନ ଆଉ ଭୋଗକୁ ମେଣ୍ଟାଇବା ପାଇଁ ଆଜିଠୁ ତମ ପାଖରେ ମୁଁ ନିଜକୁ ସମର୍ପିଲି। ଭାଉଜ ଟିକେ ହସିଦେଲେ। ଏତିକି ଭିତରେ ମୋର ହାତ ଭାଉଜ ଶାଢ଼ୀ ଭିତରେ ପଶି ସାରିଥିଲା। ଭାଉଜର ଗୋଲାପୀ ରଙ୍ଗର ବିୟାକୁ ସଲସଲ ମୁଁ କରିଥାଏ। ପୁଣି ମୁଁ ଭାଉଜର ପ୍ୟାଣ୍ଟକୁ କାଢ଼ିଦେଲି ଆଉ ତା ବିୟାର ନଗରୀକୁ ଆଜାଦ କରିଦେଲି। ସେଇ ନଗରୀକୁ ପ୍ରଥମେ ମୁଁ ମୋର ଆଙ୍ଗୁଠିକୁ ପୂରେଇ ଦେଲି। ଆଉ ସେମିତି ଆଙ୍ଗୁଠି ପୂରେଇ ଗବ ଗବ କରି ବିୟାକୁ ଆନନ୍ଦ ଦେଉଥାଏ। ସେ ବି ଉ ଆ ଆୱାଜ କରି ମୋ ସାଥ ଦେଉଥିଲେ। ଏବେ ମୁଁ ଭାଉଜର ଶାଢ଼ୀ ବ୍ଲାଉଜକୁ ଖୋଲି ଦେଇ ଦୁଧଟାକୁ ଆଜାଦ କରିଦେଲି। ଭାଉଜର 34 ସାଇଜର ଦୁଧ ଦେଖି ମୋ ପାଟିରେ ପାଣି ଆସିଗଲା। ଆଉ ଡେରି ନକରି ଭାଉଜ ଦୁଧକୁ ଧରି
ଆଇସ୍କ୍ରିମ୍ ଭଳି ଚୁଷିବାକୁ ଲାଗିଲି। କ'ଣ ରସ ଥିଲା ସେ ଦୁଧରେ। ତା ଦୁଧକୁ ଚୁଚି ଚୁଚି ତା ନିପୁଲକୁ ପୁରା ନାଲି କରିଦେଲି। ମୋତେ ଲାଗୁଥାଏ କି ମୁଁ ଯେମିତି ଆକାଶରେ ଉଡ଼ୁଛି। ଭାଉଜ ବି କହୁଥିଲା ଧୀରେ ଧୀରେ ଚୁଚୁମ, ମୋ ଜାନୁ କଷ୍ଟ ହେଉଛି। କ'ଣ ଭାଉଜ, କ'ଣ ତମ ଭାଉଜକୁ ଏମିତି କଷ୍ଟ ଦେଇ ଚାଲିଥିବ? ମୁଁ ତ ଭାଉଜର ଯୌବନ ନିଶାରେ ଏତେ ହଜି ଯାଇଥିଲି ଯେ ମୁଁ ଭାଉଜଙ୍କର କୌଣସି କଥାକୁ ଶୁଣୁନଥାଏ। ଏବେ ମୁଁ ତା'ର ଲଗ୍ନ ଶରୀର ଭାଗକୁ ଗୋଟିଏ ପରେ ଗୋଟିଏ ଚୁମି ଚାଲିଥାଏ। ସେ ବି ମୋ ଆଗରେ ଗୋଟା ସୁଦ୍ଧା ଲଙ୍ଗଳା ପଡ଼ିଥାନ୍ତି। ତା'ର ବିଆରେ ଗୋଟେ ବି ବାଳ ନଥିଲା। ଆଉ ତା'ର ଗୋଡ଼ ପୁରା ଏକଦମ ଚିକ୍କଣ, ସତ ଯେମିତି ସ୍ୱର୍ଗର ଅପସରୀ। ଏବେ ମୁଁ ମୋର ସବୁ କପଡ଼ା ଖୋଲିଦେଲି। ମୋ ବାଣ୍ଡକୁ ଦେଖି ସେ କହିଲା ଯେ ବହୁତ ମଜବୁତ ହୋଇଛି ଆଉ ବଡ଼ ବି ଲାଗୁଛି। କ'ଣ ମୁଁ ଆକୁ ଚୁଷି ପାରିବି? ତାପରେ ମୋ ବାଣ୍ଡକୁ ନିଜ ମୁହଁରେ ନେଇ ଲଲିପପ୍ ଭଳି ଚୁଷିବାକୁ ଲାଗିଲେ। ମୁଁ ବି 69 ପୋଜିସନରେ ଭାଉଜର ବିଆକୁ ଚାଟିବାକୁ ଲାଗିଲି। 10 ମିନିଟ୍ ପରେ ସେ କହିଲେ, ଜାନୁ ଏବେ ଆଉ ରହିପାରୁନି, ଜଲ୍ଦି ତୁମେ ବାଣ୍ଡକୁ ମୋ ବିଆରେ ପଶେଇ ଦିଅ ଆଉ ମୋତେ ତୃପ୍ତି ଦିଅ। ତାପରେ ମୁଁ ଡେରି ନ କରି ମୁଁ ତା'ର 2 ଗୋଡ଼କୁ ଉପରୁ ଟେକି ଦେଇ ମୋର ବଡ଼ ବାଣ୍ଡକୁ ଗୋଟିଏ ଝଟକାରେ ତା ବିଆ ଭିତରେ ପଶେଇ ଦେଲି। ଭାଉଜର ଚିତ୍କାର ଆସୁଥିଲା, କିନ୍ତୁ ସେ ଜାଣିଥିଲା ଏଇ କଷ୍ଟ ପରେ ତ ଅସଲ ମଜା ଅଛି। ସେ ମୋ ସହିତ ସାଥ ଦେଉଥିଲା ଆଉ ଓ ଆ ଇ ଏମିତି ଆବାଜ କରି ମଜା ନେଉଥିଲେ। ଆଉ ସେ କହିଲେ, ତୁମ ବାଣ୍ଡ ଆଜିଠୁ ମୋ ବିଆର ମାଲିକ। ଏ ବିଆର ନଗରୀକୁ ଆଜି ଏମିତି ଶାନ୍ତି କରିଦିଅ ଯେମିତି ସେ କିଛି ଦିନ ପର୍ଯ୍ୟନ୍ତ ବାଣ୍ଡ ଆଉ ଖୋଜିବ ନାହିଁ। ତାପରେ ମୁଁ କ'ଣ କଲି, ମୋ ସ୍ପିଡ଼ ବଢ଼େଇ ଦେଲି ଆଉ ଭାଉଜକୁ ବହୁତ ଜୋରରେ ଗେଇ ଚାଲିଲି। ଭାଉଜ ବିଆକୁ ପ୍ରାୟ 10 ମିନିଟ୍ ଗେଇଲା ପରେ ବିଆରୁ ଏତେ ପାଣି ବାହାରିଲା ଯେ ମୋ ବାଣ୍ଡକୁ ପୁରା ଭିଜେଇ ଦେଲା। ପୁଣି କିଛି ସମୟ ପରେ ମୋ ବାଣ୍ଡ ତା'ର ସେଇ ସେକ୍ସି ଯବାନୀର କୋଷରେ ମୋ ବାଣ୍ଡକୁ ଠିଆ କରିଦେଲା। ମୁଁ ପୁଣି ଥରେ ମୋ ବାଣ୍ଡ ଆଉ ଭାଉଜର ବିଆରେ ପୂରେଇ ଦେଲି ଆଉ ସ୍ପିଡ଼ରେ ଗେଇ ଚାଲିଲି। ମୁଁ ସେଦିନ ତାକୁ ପ୍ରାୟ 2 ଘଣ୍ଟାରେ 4 ଥର ଗେଇଲି। ସେ ବି କହିଲା, ମୋତେ ଏବେ ଆଉ କୌଣସି ଫରକ ପଡ଼ିବ ନାହିଁ ଯେ ବିନୋଦ ମୋତେ କେହୁ କି ନ ଗେଉ। ମୋ ବିଆର ନଗରୀ ପାଇଁ ମୋ ବାଣ୍ଡର ରାଜା ମୋତେ ମିଳିସାରିଛି। ଏତିକି କହି ସେ ଶାଢ଼ୀ ପିନ୍ଧିଲା ଆଉ ଘରକୁ ଚାଲିଗଲା। ସେଇ ଦିନ ପରେ ଭାଉଜଙ୍କର ଯେବେ ଇଚ୍ଛା ହୁଏ ସେ ମୋ ଘରକୁ ଆସିଯାଆନ୍ତି ଆଉ ତାଙ୍କ ବିଆକୁ ତୃପ୍ତି କରି ଯାଆନ୍ତି।